ଜଗନ୍ନାଥ ସ୍ୱାଗତ କରୁଛେ ମନି ବ୍ଲଗ୍ରେ। ଆଜି ସନ୍ଡ଼େ, ଘରେ ରନ୍ଧା ବଟାନି ନା ଭୋଜି ଖାଇଯିମୁ। ତ ମୁଇଁ ଏବେ ରେଡ଼ି ହେସି, ରାନୀ ରେଡ଼ି ହଉଛନ୍ ନା ଫାଇନାଲି। ଆମେ ରେଡ଼ି ହେଇସାରିଲୁ ନା, ଏବେ ଖାଇବାକେ ବାହାରମୁ। ତ ଚାଲ ସେନା ଦେଖାମୁ, ଖାଇ ଚାଲୁ। ଏଇଟା ଆମେ ଯାଉଛୁ ରୋଡ଼ ତକ ଆସିଛୁ। ଇଟା ଆମେ ପହଞ୍ଚି ଗଲୁ ଘର ଘରେ ଭୋଜି ଦେଉଛୁ। ପୁରା ଖାଲି ଅଛନ୍, କାହିଁକି ସମସ୍ତେ କ୍ଷେତ ବାଡ଼ି ଯାଇଥିବେ, ସେଥିଲାଗି ବହୁତ କମ୍ ଦେଖୁଛୁ। ଖାନା ଖାଇନି ବସିଖୁ। ଆମେ ବାହାରେ ବସିଛୁ, ରାନୀ ଏଇଟା ଉର୍ମିଲା ପଣ୍ଡୁ ସମସ୍ତେ ଅଛନ୍ତି, ଜାଣିଛୁ ଛୁଆ ସବ୍ଜି ଆଉ ଡାଲି ଡାଲମା ହେଇଥିଲା। ଆକ୍ଚୁଆଲି ମୁଁ ସୁଟିଂ କରୁଛି, କାହାକୁ ଦେମି ଏବେ ମୋର ହଜବେଣ୍ଡ ଆସିବେ, ତାଙ୍କେ ଦେମି ସୁଟିଂ କରିବା ଲାଗି। ଏଇଟା ବଣ୍ଡୁ ସୁଟିଂ କରୁଛନ୍, ସମସ୍ତେ ବସିଛନ୍, ଦୁଆରେ ବସିଛନ୍, ଆଗ ଭିତରେ ବସିଛନ୍। ଆକ୍ଚୁଆଲି ତାଙ୍କର ଲୋକ ଜଣେ ଖରାପ ହେଇଯାଇଥିଲେ, ସେମାନେ ଆଜି ବହୁତ ଦେଉଛନ୍। ଖାଉଛୁଁ ଷ୍ଟାର୍ଟ ହେଲା ନା ଖାଇ, ଆମର ହଜବେଣ୍ଡ ସୁଟିଂ କରୁଛନ୍, ସେମାନେ ବି ଖାଇ ଆସିଛନ୍। ସେମାନେ ବସ ପାର୍ଟ ଆମେ ଖାଇ କରି ଗଲେ ସେମାନେ ଖାଇବେ ଜାଗା ସେମାନେ ବାଣ୍ଟୁ ଥିଲେ। ତ ଛୁଆ ଲୋକ ଆରୁ ଝିଅ ଲୋକମାନେ ଖାଇ ସାରିଲେ ଖାଇବେ ଲାଗିଲା। ଏଡ଼େ କାମରା ପଛାଡ଼େ ଠିଆ ହେଇଛି ଫାଇନାଲି। ଆମେ ଖାଇସାରିଲୁ ନା, ଏବେ ଘରକେ ଆସିଗଲୁ ନା। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବା ବେଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବ, ବଢ଼ିଆ ବଢ଼ିଆ କମେଣ୍ଟ କରିବ, କମେଣ୍ଟ କରିଲେ ବହୁତ ବଢ଼ିଆ ଲାଗ୍ସି। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବ। ଓକେ, ଥ୍ୟାଙ୍କ ୟୁ, ବାଏ।